ସାର୍ ମୁଁ 4 ବର୍ଷ ହେଲାଣି ବହୁତ ଦୁଃଖରେ ଅଛି, ବହୁତ କଷ୍ଟରେ ଅଛି। ଖାଇବା ପିଇବାକୁ ନାହିଁ, ମେଡ଼ିସିନ ନାହିଁ। ବହୁତ ଜାଗାକୁ ଯାଇ ଫେରିଲା ପରେ ନିରାଶ ହେଇକି ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୁଁ ଭଲ ହେଇପାରିବି। ମୋ ନାଁ ସନ୍ତୋଷ କୁମାର ସାହୁ। ଆମ ଘର ଠାକୁରଗଡ଼ 8 ମାଇଲ ସବ୍ ଡିଭିଜନ୍। ଆଉ ମୁଁ 4 ବର୍ଷ ତଳେ ପଡ଼ି ଯାଇଥିଲି। ପେଟ ମାଡ଼ ହୋଇଯାଇଥିଲା, କଟକରେ ଅପରେସନ୍ କରିଥିଲି ନେଇକି। ଯେ ଡକ୍ଟର କରିଦେଇଛନ୍ତି, ଅପରେସନ୍ ଯେଉଁ କଲେ ଡକ୍ଟର ପେଟରେ ମଳଦ୍ୱାର କରିଦେଇଛନ୍ତି। ମଳଦ୍ୱାରକୁ ବନ୍ଦ କରିକି ବାଇପାସ୍ ମଳଦ୍ୱାର ଗୋଟେ କରିଦେଇଛନ୍ତି। ସେଇଟା ପାଇଁ ମୁଁ ବହୁତ କଷ୍ଟ ପାଉଛି। ଆଉ ଦିନକୁ 400-500 ଟଙ୍କା ପଇସା ପତ୍ର ଯାହା ଥିଲା ସବୁ ପ୍ରଥମ ଅପରେସନରେ ସରିଗଲା। 10 ଗୁଣ୍ଠ ଜାଗା ଥିଲା, ତାକୁ ବି ବିକିଦେଲି। ଏବେ ଆଉ କିଛି ନାହିଁ। ଗୋଟିକ ପୁଅ ଆଉ କେହି ବୁଢ଼ାବୁଢ଼ୀ ଯେ ଭିକ ମାଗି ମାଗି ପୋଷୁଛି। ମୋତେ ଟିକେ ସାହାଯ୍ୟ କର, ଟିକେ ପିଲାମାନଙ୍କୁ ଭଲ କରିଦିଅ। ଯେତେ ଯୋଉଠିକି ଗଲେ କେହି ପଚାରିଲେନି କି କେହି ଦଉନାହାନ୍ତି। କେତେ ଭିକ ମାଗିଲି, ଏଇଟା କଲମ ଦେଖୁନ, କେତେ ମେଡ଼ିସିନ କେତେ କୋଉଠୁ ଆଣିବି। ସେଇଟା ଡକ୍ଟର କହୁଛନ୍ତି 1.5 ଲକ୍ଷ 2 ଲକ୍ଷ ଟଙ୍କା। ଏଇଟା ସାର୍ ସୋମ ହସ୍ପିଟାଲ ଦେଖିଥିଲୁ ଯେ ସେ କହିଲେ ଅପରେସନ୍ କଲେ ଠିକ୍